ରେଟ୍ ଯାଉଥିଲା ସେଇଆ, କିନ୍ତୁ ଲୋକ ଟିକେ ଅଧିକା ଗହଳି ହେଉଛନ୍ତି ବୋଲି ଟିକେ ରେଟ୍ ହେଉଛୁ, ପନିପରିବା ରେଟ୍ ପଡ଼ୁଛି ଆଉ, ସେ ଦୁଇ ଦିନ ପାଇଁ ନେଇଯାଉଛନ୍ତି, ଅଧିକା ଅଧିକା ନେଇଯାଉଛନ୍ତି ଆଉ, ନେଇକି ଯିବ ସେଇଟା ରେଟ୍ ପଡ଼ୁଛି, ରେଟ୍ ମାଲ ଯେତିକି ଆସିବା କଥା ମାଲ ଆସିବା କମିଯାଉଛି, ସେଥିପାଇଁ ରେଟ୍ ବଢ଼ିଯାଉଛି ଆଉ। ଯାହାନେ କିଲେ ବାହାର ନେଉଥିଲେ 40 ଟଙ୍କା, ଏବେ 60 ଟଙ୍କା ନେବାକୁ ପଡ଼ିବ, ମାଲ ସେଠି ସର୍ଟ ହେଉଛି ନା, ଅଧିକା ଲୋକ ଆସିଲେ କ'ଣ ହେବ, ସେ ପନିପରିବା ସର୍ଟ ହେଇଯାଉଛି ଇଆଡ଼ୁ ବିକିବା ପାଇଁ। ଆଜି କୋବି କିଣିଲୁ 20 ଟଙ୍କା ଲେଖା, ରେଟ୍ ଭଲ ଅଛି ଆଜି, ନାଇଁ ଗୋଟେ ଗୋଟେ ଆଇଟମ୍ ବଢ଼ିଛି, ପ୍ରାୟ ସବୁ ଆଇଟମ୍ ବଢ଼ିନି, ନାଇଁ ବଢ଼ିନି, ସେମିତି କିଛି ନାହିଁ, ନର୍ମାଲ ତ ସବୁବେଳେ ନା। ଆଜି ବାଇଗଣ, ଝୁଡ଼ୁଙ୍ଗ, ଟମାଟୋ, ଶାଗ ରେଟ୍ ମାଗିବା ସବୁ 50 ରୁ କମ୍ ନାହିଁ, 60 ଟଙ୍କା। ଆଗରୁ ଯାହା କିଣିଥିଲୁ, ଏଇ ବାତ୍ୟା ନହଣୁ ଏର ଚାର୍ଜ ଅଧିକା, ବାତ୍ୟା ପାଇଁ ହାଇ ରେଟ୍ କରିକି ମାନେ ଚଢ଼ଉ କରିକି ନେଉଛନ୍ତି ମ୍ୟାଡ଼ାମ, କିଛି ନାହିଁ, ବାତ୍ୟା ତ ନାହିଁ, ଏ ରେଟ୍ କାହିଁ ହେବ? ପୁରୀରେ ତ ମ୍ୟାଡ଼ାମ ହେଇଛି, ଇଆଡ଼େ ତ ହେଇନି ପ୍ରଭାବ, ଟିକିଏ କିଛି ଆକର୍ଷଣ କରିଛି, ଲୋକ ଭାବୁଛନ୍ତି ସେଇଭଳି ବଢ଼ିଯାଇ ବୋଲିକି ହଠାନା ବଢ଼େଇ ଦେଉଛନ୍ତି, କ'ଣ ପାଇଁ? ଯେତେବେଳେ ଯାହା ହେବ ଆମେ ତାକୁ ସେତେବେଳେ ହାଣ୍ଡେଲ କରିବା, ଏପଟୁ କାହିଁକି ସବୁ କରିକି ନେଇ ରଖିବା, କିଛି ଲାଭ ନାହିଁ। ପରିବା ରେଟ୍ ତ ବହୁତ ହାଇ ଅଛି, ମୁଁ ଗାଜର, ଟମାଟୋ, ଆଉ ଶାଗ, ଆଉ କ୍ୟାପ୍ସିକମ୍ ସାରୁ, ନାଇଁ ନା ବଢ଼ିନି, କନଷ୍ଟାଣ୍ଟ ସେଇ 8 ଦିନ ହେଲାଣି, କନଷ୍ଟାଣ୍ଟ ହିଁ ସେଇ ଗୋଟେ ରେଟ୍ ଚାଲିଛି। ସତର୍କତା ଆମେ ସଦାବେଳେ ଅଛୁ, କିନ୍ତୁ ଗୋଟେ ଜିନିଷ ହେଉଛି ଯେ ମାନେ ଲୋକମାନେ ଆର ଥରକ ବାତ୍ୟାଟା କିଛି ହେଲାନି, ଲୋକମାନେ ସବୁ କିଣାକିଣି କରିକି ଚୁଡ଼ା ଚାଳ ରଖିଲେ, କିନ୍ତୁ ନାଇଁ ନା ଏଥରକ ବି ସେଇଆ ଭାବୁଛନ୍ତି ଯେ ମାନେ ଏତେଟା କିଛି ଇଫେକ୍ଟ ହେବନି, ନା ଭୟଭୀତ ତ କେବେ ବି ନାହୁଁ, ଯାହା ତ ହେବ ଈଶ୍ୱରଙ୍କ ଇଚ୍ଛା। ଯାହେଲେ ଆଗ ଅପେକ୍ଷା ଟିକେ ପରିବା ଟିକେ ବହୁତ ଟିକେ ଯାହା ଟିକେ କମ୍ ଅଛି, ଯେଉଁ 50-60-70 ଟଙ୍କା ବିକା ହେଉଥିଲା, ଯାହେଲେ କାକୁଡ଼ି 60 ଟଙ୍କା ବିକା ହେଉଥିଲା, ବର୍ତ୍ତମାନ 30 ଟଙ୍କା, ମଟର 60-70 ବିକା ହେଲା, ବର୍ତ୍ତମାନ 40 ଟଙ୍କା, ବିନ୍ 50 ଟଙ୍କା, ବାଇଗଣଟା ଟିକେ ରେଟ୍ ଅଛି, ଆଉ ଟମାଟୋ ଟିକେ ବହୁତ ରେଟ୍ ଅଛି ଆଉ। ନାଇଁ ପରିବା ତ ଯାହେଲେ ଟିକେ ବାତ୍ୟା ପାଇଁ ଲୋକ ଆମ ଏଇ ଲୋକ କେବଳ ରେଟ୍ଟା କରାଇ ଦେଉଛନ୍ତି, ଯେହେତୁ ରେଟ୍ ଟିକେ ଯେଉଁ ବଜାରରେ ଯେଉଁ ଆମର ଆମଦାନୀରେ ଯେତିକି ଅଛି, ଲୋକ ଅଧିକ ହେଲାନି, ଟିକେ ସର୍ଟ ହେଲାନି, ଯେହେତୁ ରେଟ୍ ଉଚ୍ଚାରେ ବିକିବାକୁ ପଡ଼ୁଛି, ଆଉ କ'ଣ କରିବା, ଯାହାହେଲେ ତ ମାନେ ରେଟ୍ଟା ଟିକେ ରହିବ, କାହିଁକିନା ବାତ୍ୟା ସକାଶେ ଲୋକଙ୍କର ପ୍ରବଳ ଲୋକ ଅଛନ୍ତି, ଆମେ ଯେତିକି ରେଟ୍ କିଣିବା କଥା ବିକିବା କଥା, ଯଦି ସର୍ଟ ହେଲା ଜିନିଷ ଆମେ ବିକିବାକୁ ପଡ଼ିବ ଉଚ୍ଚା ରେଟ୍ରେ, ଆଉ ବର୍ତ୍ତମାନ ଯାହାହେଲେ 30-40 ଭିତରେ ଅଛି ପରିବା ରେଟ୍, ବାତ୍ୟା ପାଇଁ ବର୍ତ୍ତମାନ ଆମେ 30-40 ଟଙ୍କା ବିକା ହେଲେ, ବର୍ତ୍ତମାନ 40 ଟଙ୍କା ବିକା ହେଉଛି, 40-50 ଟଙ୍କା, 2 କିଲୋ 3 କିଲୋ 2.5 କିଲୋ ସବୁ ନେଉଛନ୍ତି ଆଉ, ହଁ 2 ଦିନ ପାଇଁ ନେଇଯାଉଛନ୍ତି ଆଉ। ବାତ୍ୟା ପାଇଁ ଘରଦ୍ୱାର ଭାସିଗଲା, ଏବେ ସେ 60 ଚାଲିଛି ଆଜ୍ଞା, ନା ଟିକେ ଅଧିକା ଅଛି, ଟମାଟୋ ଥିଲେ 40-60 ଅଛି, ତ ଅଧିକ ସବୁ ରେଟ୍ ତ ବଢ଼ିବ, ଫୁଲ, ଟମାଟୋ, ତାପରେ ବନ୍ଧା, ଆଳୁ, ବାଇଗଣ। ଦର୍ଶକ ବନ୍ଧୁ, ଆମେ ଅଛି ଭୁବନେଶ୍ୱର Unit 1 ପରିବା ହାଟରେ ଥିଲୁ, ଏବଂ ଲୋକମାନଙ୍କ ପ୍ରତିକ୍ରିୟା ବି ନେଉଥିଲୁ, ଏବଂ କିଛି ଲୋକ ବାତ୍ୟା ପାଇଁ ପ୍ୟାନିକ୍ ବି ଥିଲେ, ଆଉ କିଛି ପ୍ୟାନିକ୍ ବି ନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏତିକି ରିକ୍ୱେଷ୍ଟ ଆପଣ କରିବାକୁ ଚାହିଁବି, ଆପଣ ପ୍ୟାନିକ୍ ହୁଅନ୍ତୁନି, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ବି ରଖନ୍ତୁ।